ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପାଇଁ ଭଲ ପାଇବା ତ ବଢ଼ିବ ନାହିଁ, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇବ। ପ୍ରକୃତ ସଚ୍ଚୋଟ ଲୋକ କଥାରେ ନୁହେଁ, କାମରେ କରି ଦେଖାଇଥାନ୍ତି। ମଣିଷର ପ୍ରକୃତି ସୁଖୀ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇପାରେ, ପଦର ନିଶା ହୋଇପାରେ କିମ୍ବା ମଦର ନିଶା ବି ହୋଇପାରେ। ସିଂହ ଏବଂ ହରିଣର ରେସ୍ରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକା ପରି, ନିଜେ ଗୋଟିଏ ଜାଗାରେ ରୁହନ୍ତି ସତ, ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ପରିସ୍ଥିତି ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମମାତ୍ର ହିଁ ବ୍ୟବହାର କରେ, ତାଠାରୁ ନୀରବତାର ସହିତ ଦୂରେଇ ଯିବା ଉଚିତ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ।